ଭୋକ ଲାଗିଲେ ଖାଆନ୍ତୁ ନାହିଁ ଏହିସବୁ ଖାଦ୍ୟ ଦେଖା ଦେଇପାରେ ସ୍ୱାସ୍ଥ୍ୟ ସମସ୍ୟା ଆସନ୍ତୁ ଜାଣିବା ଭୋକରେ ଥିବା ସମୟରେ କେଉଁ ଖାଦ୍ୟ ଖାଇବା ଅନୁଚିତ ନମସ୍କାର ଫ୍ରେଣ୍ଡ ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ତେବେ ଭୋକ ସମୟରେ ଆମକୁ ଧ୍ୟାନ ରଖିବା ଆବଶ୍ୟକ ଯେ ଆମେ ସକାଳ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନ ଦୁଇଟି ମଧ୍ୟରୁ କୌଣସିଟି ଛାଡ଼ିବା ଉଚିତ ନୁହେଁ ତେଣୁକରି ଭୋକ ହେବା ସମୟରେ କିଛି ଖାଦ୍ୟଠାରୁ ଦୂରତା ରଖିବା ଆବଶ୍ୟକ ଅଟେ ଏହି ଖାଦ୍ୟଗୁଡ଼ିକ ଜଙ୍କ୍ ଫୁଡ଼୍ ହୋଇପାରେ କିମ୍ବା ସ୍ୱାସ୍ଥ୍ୟଗତ ଖାଦ୍ୟ ମଧ୍ୟ ହୋଇପାରେ କାରଣ ଏଭଳି କିଛି ଜିନିଷ ଅଛି ଯାହାକୁ ଭୋକ ହେଲେ ତୁରନ୍ତ ଖାଇବା ଆବଶ୍ୟକତା ନୁହେଁ ତେଣୁ ଚାଲନ୍ତୁ ଜାଣିବା ଖାଲି ପେଟରେ କେଉଁ ଖାଦ୍ୟ ଖାଇବେ ନାହିଁ ପ୍ରଥମରେ ରହିଛି ଚିପ୍ସ ଚିପ୍ସ ସେବନ କରିବା ଆପଣଙ୍କ ପାଇଁ କ୍ଷତିକାରକ ଅଟେ ଏକଥା ପ୍ରାୟ ଆପଣ ସମସ୍ତେ ଜାଣିଛନ୍ତି କିନ୍ତୁ ଏହାକୁ ଖାଲି ପେଟରେ ଖାଇବା ତାଠାରୁ ଅଧିକ ଭୟଙ୍କର ଅଟେ ଚିପ୍ସ ଆମର ପାଚନ କ୍ରିୟାକୁ ପ୍ରଭାବିତ କରିଥାଏ ଏହା ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟା ସହିତ ଅନେକ ଗୁଡ଼ିଏ ପେଟର ରୋଗ ସୃଷ୍ଟି କରିଥାଏ ଯେଉଁ କାରଣରୁ ଏସିଡିଟି ହେବା ସହିତ ଭୋକ ସମସ୍ୟା ମଧ୍ୟ ହୋଇଥାଏ କଫି କଫି କିମ୍ବା ଚା ଖାଲି ପେଟରେ ସେବନ କରିବା ଉଚିତ ନୁହେଁ କାରଣ ଏହା ଆମ ଶରୀରକୁ ଯାଇ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ ଖାଲି ପେଟରେ ଚା କଫି ସେବନ କରିବା ଦ୍ୱାରା ଆମ ଶରୀରରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରସ୍ତୁତ ହୋଇଥାଏ ଯାହା ଆପଣଙ୍କ ପାଚନତନ୍ତ୍ରର କ୍ଷତି ପହଞ୍ଚାଇଥାଏ ଫଳ ଖାଲି ପେଟରେ ଫଳ ସେବନ କରିବା ଶରୀର ପାଇଁ ହିତକର ନୁହେଁ ଖାଲି ପେଟରେ ଫଳ ସେବନ କଲେ ଶରୀରରେ କ୍ଷତି ହୋଇଥାଏ ଏହା ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ବଢ଼ାଇ ଦେଇଥାଏ ଆପଣ ସାମାନ୍ୟ କିଛି ଖାଦ୍ୟ ଗ୍ରହଣ କରି ଫଳ କିମ୍ବା ଫଳ ରସ ଖାଇପାରିବେ ପ୍ରୋଟିନ୍ ଶେକ୍ ଖାଲି ପେଟରେ ପ୍ରୋଟିନ୍ ଶେକ୍ ପିଇବା ଶରୀର ପାଇଁ ହିତକରକ ନୁହେଁ ଆପଣ ଏହାକୁ ଖାଦ୍ୟ ଖାଇବାର 2-3 ଘଣ୍ଟା ପରେ ସେବନ କରିପାରିବେ ଖାଲି ପେଟରେ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏହାପରେ ରହିଛି ବିସ୍କୁଟ୍ ଅନେକ ବ୍ୟକ୍ତି ଅଛନ୍ତି ଖାଲି ପେଟରେ ଭୋକ ଲାଗିବା ମାତ୍ରେ ବିସ୍କୁଟ୍ ଖାଇଦିଅନ୍ତି ଏହା ଆପଣଙ୍କ ପାଚନ ସମସ୍ୟାକୁ ପ୍ରଭାବିତ କରିଥାଏ କାରଣ ଆପଣଙ୍କୁ ଗ୍ୟାସ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ତେଣୁ ବିସ୍କୁଟ୍ ପ୍ରୋଟିନ୍ ଶେକ୍ ଫଳ କଫି ଏବଂ ଚିପ୍ସକୁ ଆପଣ ଭୋକ ଥିବା ସମୟରେ ଜମା ବି ଖାଆନ୍ତୁ ନାହିଁ ଏହା ସିଧାସଳଖ ଆପଣ ଶରୀରକୁ ସମସ୍ୟା ପହଞ୍ଚାଇଥାଏ ତେଣୁକରି ଆଶା ଲାଗୁଛି ଆପଣମାନେ ଏହି ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ସେ ପର୍ଯ୍ୟନ୍ତ ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ ମୁଁ ରହିଲି ନମସ୍କାର